So hi friends, Jai Jagannath and come back to my mini blog. It's day 29. So ଆଜି ସକାଳୁ ସକାଳୁ ଉଠିକି ଦେଖୁଛି ଆମ ମିଶ୍ର ଏବେ ରୋଷେଇ କଲେଣି। ତ ମୁଁ ଦେଖୁଛି ଆପଣ ମାନଙ୍କୁ କଣ ସକାଳୁ ରୋଷେଇ ହଉଛି। ତ ସକାଳୁ ଆଜି ଚିକେନ ନେଇ ଆସୁଛନ୍ତି। ଦେଖାନ୍ତୁ ରୋଷେଇ ହଉଛି। ଆଉ ରୋଷେଇ ହବ ମୁଁ ହାତ ଲଗେଇବିନି ତ ସେଟା କେମିତି ହବ? ମୁଁ ତ ବଡ ରୋଷେଇଆ ନା। ସେଥିପାଇଁ ଚିକେନ ପୁରା ଘାଣ୍ଟିକି ଫେଣ୍ଟି ଦେଲି। ତ ଏବେ ମୁଁ ଚିକେନ ଫେଣ୍ଟି ଫେଣ୍ଟିକି ପଳେଇ ଆସିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଯାଇ ଦେଖିଲି ତ ବହୁତ ଲେଟ୍ ହେଲାଣି। ସେଥିପାଇଁ ଚିକେନ କଷା ନେଇ ଆସିକି ଖାଇଦେଲି। ତ ଡ୍ୟୁଟି ଟାଇମ୍ ହେଇଗଲାଣି ସେଥିପାଇଁ ଚିକେନ କଷା ଭାତ ଖାଇଦେଲି। ତ ଏବେ ମୁଁ ଡ୍ୟୁଟି ଯିବି। ତ ଦେଖନ୍ତୁ ଏଟା ଆମ କମ୍ପାନୀ। ତ ମୁଁ ଦେଖୁଛି ଆପଣ ମେସିନ ଚିକେନ ଦେଖନ୍ତୁ। ସେଇଠି ଲାଗିଛି ଏଠି ଚଢିକି ଉପରକୁ ଯିବା ପାଇଁ। ମୁଁ ଆପଣଙ୍କୁ ଲଙ୍ଗ ଦ୍ୱାରା ଉପରକୁ ଯାଇ ଚଢିକି ଦେଖେଇବି। ତ ଏବେ ଏଇଠୁ ଦେଖିଦିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିଦେବେ ନିଶ୍ଚିତ। ତ ଆଜି ପାଇଁ ଏତିକି। ରହୁଛି ଜୟ ଜଗନ୍ନାଥ।